ଆଗକୁ ଗେଲ କରା ଯେଉଁମାନେ ବି କରୁଥିବେ ଡବଲ ଷ୍ଟାଣ୍ଡାର୍ଡ ବ୍ୟବହାର କରୁଥିବେ ବା ଡବଲ ଷ୍ଟାଣ୍ଡାର୍ଡ ଭାବୁଥିବେ ସେମାନେ ନିଶ୍ଚିତ ଭାବରେ ବୁଝି ଯାଇଥିବେ। ଆଉ ଭାବରେ ଆମେ ବିଜୁବାବୁଙ୍କ ପାଖରେ ଟ୍ରେନିଂ ନେଇଛୁ। ବିଜେପି ଶିଖାଇଥିଲେ କେଉଁ ଭଳିଆ ରାଜନୀତି କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି ଆମର ନେତା ନବୀନ ପଟ୍ଟନାୟକ କେତେ ସିମ୍ପଲ ଲୋକ, ଆଉ ସେ କେବେ ବି ଚାହାନ୍ତି ନାହିଁ ଯୋଉଠି ହୋ ହାଲ୍ଲା ହଉ କିଛି ହଉ। କିନ୍ତୁ ବିଜୁବାବୁ ବେଳେ ଆମେ ହୋ ହାଲ୍ଲା କରିକି ବହୁତ କାମ ହାସଲ କରୁଛୁ। ସେ ଯାହା ବି ହଉ ଆମେ ବିଜୁବାବୁଙ୍କ ପାଖରେ ଯୋଉ ଟ୍ରେନିଂ ନେଇଛୁ ନିଶ୍ଚିତ ଭାବରେ ତାକୁ ଆମେ କଣ ଟ୍ରେନିଂ ନେଇଥିଲେ? ସେ ସମୟ ଆସିଲେ ଜଣାପଡ଼ିବ। ଆପଣ ସିଧାସଳଖ କହିଥିଲେ? ମୁଁ କହିଛି ନା, ମୁଁ କହିଛି ବିଜୁବାବୁ ଶିଖାଇଥିଲେ ଆମକୁ କୋଉ ଜିନିଷରେ ପଛକୁଞ୍ଚା ଦେବ ନାହିଁ, ଅନ୍ୟାୟକୁ ବରଦାସ୍ତ କରିବ ନାହିଁ, ଯାହା ହେଲେ ବି ଆଗକୁ ମାଡ଼ିଯିବ। ଏଇଟା ବି କଥା କହିଲେ। ହଁ, ଏମିତି ବହୁତ ଲୋକ ଅଛନ୍ତି, କାହାକୁ ପର୍ଟିକୁଲାର କହିପାରିବି କି? ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ଦୁଇ ମୁଣ୍ଡିଆ ହେଇଥିବେ, ସେମାନେ ନିଶ୍ଚୟ ବୁଝିପାରିଥିବେ। ଦିମୁଣ୍ଡିଆ ମାଡ଼ ହବ ଥର ଆଗକୁ ଦେଖନ୍ତୁ କଣ କଣ ହବ। ଆଉ ଗୋଟେ କହିଲେ ଗେଲ କରିବ ବୋଲି କହିଲି, ଦିମୁଣ୍ଡିଆ ଆଗକୁ ଗେଲ କରା ଚାପୁଲିସ କଥା କହିଥିଲେ। କୋଉମାନେ ଚାପୁଲିସ କରୁଛନ୍ତି ସେମିତି ପର୍ଟିକୁଲାର ତ କହିହବ ନାହିଁ। ଯୋଉମାନେ ବି କରୁଛନ୍ତି ସେମାନେ ବୁଝି ଯାଇଥିବେ। ଯୋଉମାନେ ବି କରୁଥିବେ ଡବଲ ଷ୍ଟାଣ୍ଡାର୍ଡ ବ୍ୟବହାର କରୁଥିବେ ବା ଡବଲ ଷ୍ଟାଣ୍ଡାର୍ଡ ଭାବୁଥିବେ ସେମାନେ ନିଶ୍ଚିତ ଭାବରେ ବୁଝି ଯାଇଥିବେ। ଆଉ ବିଶେଷ କିଛି କହିବାର ଆବଶ୍ୟକ ସେମିତି ପର୍ଟିକୁଲାର କଣ କହିହବ। ହଜାର ହଜାର ଲକ୍ଷ ଲକ୍ଷ ଆମର କର୍ମୀ ଅଛନ୍ତି, ଯୋଉମାନେ ବି ଡବଲ ମାଇଣ୍ଡେଡ ହେଇଥିବେ ସେମାନେ ଠିକ ବୁଝିବେ। ସମସ୍ତଙ୍କୁ ଯିଏ ଭଲ କାମ ନ କଲା ନିଶ୍ଚିତ ଭାବରେ ତାକୁ ଆମେ ସାବାଡ଼ କରିବାକୁ ପଡ଼ିବ ହିଁ ପଡ଼ିବ। ଶୁଣନ୍ତୁ, ସେ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ସାଧାରଣ ମଣିଷ ହୁଅନ୍ତୁ, ଯିଏ ଲୋକଙ୍କ କାମ ନ କଲା ନିଶ୍ଚିତ ଭାବରେ ସେ ଶୁଣିବ ନା ନାହିଁ, ତାକୁ ଦବାଯିବ ନା ନାହିଁ। ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ ଆଗାମୀ ଦିନରେ। ଲୋକଙ୍କ ପାଇଁ, ଓଡ଼ିଶା ପାଇଁ, ଆମର ହକ୍ ପାଇଁ ଲଢ଼ିବୁ ହିଁ ଲଢ଼ିବୁ।